ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ୱିକ୍ ଲର୍ନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର ଆବିର୍ଭାବ ସମ୍ପର୍କରେ ପଢ଼ିବା। ତେବେ ଚାଲ ପିଲାମାନେ, ଆଜିର ବିଷୟ ଆରମ୍ଭ କରିବା। ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଉ ତାଙ୍କର ଜନ୍ମ କେବେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ସେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ କସ୍ତୁରବାଙ୍କୁ 1882 ଖ୍ରୀଷ୍ଟାବ୍ଦରେ ବିବାହ କରିଥିଲେ। ଏଇଟା ହେଉଛି ପିଲାମାନେ ଗୁଜୁରାଟ। ଗୁଜୁରାଟର ଏଇଠି ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଏଇ ହେଉଛନ୍ତି ଆମ କସ୍ତୁରବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକୁଥିଲେ ବା। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ। ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ଯୁବକ ବେଳର ଫଟୋ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1891 ଜୁନ୍ ମାସରେ ସେ ଆଇନ ଶିକ୍ଷା ସମାପ୍ତ କଲେ ଆଉ ବାରିଷ୍ଟର ଭାବରେ ସେ ରାଜକୋଟରେ ଆଉ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଜଣେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ସେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସହରକୁ ଯାଇଥିଲେ। ଏଇଟା ହେଉଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ଏଇଟା ନାଟାଲ ସହର। ତ ଏହି ସ୍ଥାନକୁ ସେ ଯାତ୍ରା କରିଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା ଆଉ ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା ଆଉ ସେମାନେ ରାତି 9ଟା ପରେ ଘରୁ ବାହାରି ପାରୁ ନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁ ନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଫାଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ଏଇମାନଙ୍କୁ ସମସ୍ତେ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି ବାହାର କରି ମଧ୍ୟ ଯିବା ପାଇଁ କୁହାଯାଇଥିଲା। ସେ ଥରେ ରାତି 9ଟା ପରେ ରାସ୍ତାରେ ପାଦଚଲା ରାସ୍ତାରେ ଚାଲୁଥିବା ବେଳେ ପୁଲିସ ଆକ୍ରମଣର ମଧ୍ୟ ଶିକାର ହେଇଥିଲେ। ସମସ୍ତ ହୋଟେଲ ତାଙ୍କୁ କୋଠରୀ ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ି ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଆଉ ପୁଲିସ ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଏଇଟା ହେଉଛି 1894ରେ ନାଟାଲ ଭାରତୀୟ କଂଗ୍ରେସ। ସେ କାହିଁକି ଏହା ଗଠନ କଲେ? ସେଇଠି ତାଙ୍କର ପ୍ରଥମ ଆନ୍ଦୋଳନ ସେ ଆରମ୍ଭ କରିଥିଲେ ଆଉ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ସେଠି ପ୍ରକାଶ କରିଥିଲେ। ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର, ଯାହାକୁ ସେ କହିଥିଲେ କ'ଣ ନା ସତ୍ୟାଗ୍ରହ, ଏଇଟା ପ୍ରବର୍ତ୍ତନ କରିଥିଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାପରେ 1906 ସେପ୍ଟେମ୍ବର ମାସ 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିକି ରଖାଗଲା। ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ସେମାନେ ଟ୍ରାନ୍ସଭାଲ ଗମନ କଲେ, ଯାହାଫଳରେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ପୁଣି ଥରେ ବନ୍ଦୀ କରାଗଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ ଥିଲେ, ଜେନେରାଲ ସ୍ମଟ୍ସ। ତାପରେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରି ଆସିଲେ। ସେ ତାଙ୍କର ପ୍ରଥମ ଭାରତରେ ରାଜନୈତିକ ଗୁରୁ ଭାବରେ ଗୋପାଳକୃଷ୍ଣ ଗୋଖଲେଙ୍କୁ ବାଛିଥିଲେ। ଆଉ ଦକ୍ଷିଣ ଆଫ୍ରିକାରେ ତାଙ୍କର ଏଇ ମହାନ ନୀତି, ଯେଉଁଟାକି ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ତା ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ପିଲାମାନେ, ଏଇଟା କ୍ୱେଶ୍ଚନ୍ ଆସିବ ଯେ ସାବରମତୀ ନଦୀ କୂଳରେ କେବେ ଆଶ୍ରମ ପ୍ରତିଷ୍ଠା କରିଥିଲେ, କିଏ ଆଶ୍ରମ ପ୍ରତିଷ୍ଠା କରିଥିଲେ ଓ କେତେ ମସିହା ପ୍ରତିଷ୍ଠା କରାଯାଇଥିଲା। ଏମିତିକା କିଛି ବି କ୍ୱେଶ୍ଚନ୍ ଆସିପାରେ, ତୁମେ ଟିକେ ପ୍ରିପେୟାର ହେଉଥିବ। ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଏହାର ଅର୍ଥ କ'ଣ ନା ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ କରାନଗଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଜାତୀୟ ସ୍ତରୀୟ ନଥିଲା। ଛୋଟ ଛୋଟ ଅଞ୍ଚଳରେ ପ୍ରଥମେ ସେ ଆନ୍ଦୋଳନ କରି ସଫଳତା ପାଇଥିଲେ। ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା କ'ଣ? ଚମ୍ପାରନ ଆନ୍ଦୋଳନ। ତାପରେ ଖେଡ଼ା ଓ ଅହମ୍ମଦାବାଦରେ ସେ ଆନ୍ଦୋଳନ କରିଥିଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଏହିସବୁ ଆନ୍ଦୋଳନ ସମ୍ପର୍କରେ ବିଶେଷ ବିସ୍ତୃତ ଭାବରେ ପଢ଼ିବା। ତେବେ ପିଲାମାନେ, ଆଜିର କ୍ଲାସ୍କୁ ଏଠାରେ ସମାପ୍ତ କରୁଛି। ଯଦି ପଢ଼ାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ଓ ଏହିଭଳି ଭିଡ଼ିଓ ଦେଖିବାକୁ କ୍ୱିକ୍ ଲର୍ନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।